हेलो हेलो गाइज आज किसी नुआ आम देखा चाहिए जमती कि गोटे फुल गोटे पत्र देखा यहाँ कि गोटे शो गचर ना जहाँ आम घास गछ भी भाईपर किंतु गाँ गहली साधारणतः को घास गछ बोली आम भावु किंतु यही पत्र देख तो जिते स्टेप नहीं कि यहाँ गोटे स्टेयरकेस भाई माने गोटे सीढ़ी टाइप्र माने होता है देख यही पत्रटा सपोज मुझे देखा ये এইଠି ଆଗ ରହିଲା ତାପରେ এইଠିକି ଆସିବ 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 ଏଇଟା ହେଉଛି ଫାଷ୍ଟ ତାପରେ ଏଇଟା ଗୋଟେ କ'ଣ ଲୁଚିଛି ହେଲା ତ ଏଇଟା ବି ଛାଡ଼ି ଦିଅ ଏଇଟା ବି ସେମ୍ ଟାଇମ୍ ଦେଖ ଆଗ ରହିଲା ଏଇଠି ଇଆଡ଼କୁ ବି ବହୁତ ସାରା ଅଛି ଦେଖ ଏଇଠୁ ଆସିଲା ଏଠିକି ଆସିଲା ତାପରେ ଏଠିକି ଆସିଲା ତାପରେ ଏଠିକି ଆସିଲା ତାପରେ ଏଠିକି ଆସିଲା ତାପରେ ଏଠିକି ଆସିଲା ଏଠିକି ତାପରେ ଏଠିକି ତାପରେ ପୁଣି ଯାଉଛି ପୁଣି ବି ଏମିତି ବଂଶାନୁକ୍ରମେ ତାଙ୍କର ଚାଲି ଆସିବ ଯେଉଁଠି ବି ଦେଖନ୍ତୁ ଏଇଟା ବି ଏମିତି ଦେଖନ୍ତୁ ଏଇ ଗଛଟାର ନାଁ କ'ଣ ଏଇଟା ବି ଦେଖନ୍ତୁ ସେମ୍ ପ୍ରୋସିଜିଅର ବହୁତ ସାରା ଯେଉଁ ଏଇ ଗଛ ଏଠି ଯେତେ ସାରା ଗଛ ଅଛି ନା ସବୁଆଡ଼େ ଏମିତି ହିଁ ଅଛି ତ ବେସିକାଲି କ'ଣ ହେଉଛି ନା ଆମେ ଦେଖିବା ଫାଷ୍ଟ ଦେଖନ୍ତୁ ଏଇଟା ହେଉଛି ବେସିକାଲି ଏଇଟା ଷ୍ଟେପ୍ ଦେଖନ୍ତୁ ଫାଷ୍ଟ କେଉଁଆଡ଼ୁ କୁଆଡ଼ୁ ଆସୁଛି ଏଇଠି ଦେଖନ୍ତୁ এইটি তারপরে এঠিকি তারপরে এঠিকি ফার্স্ট এঠিকি তারপরে এঠিকি তারপরে এঠিকি তারপরে এঠিকি এইটি এমতি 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 ହେଇକି ଫିର୍ ବି ଏମତି ପୁରା ଷ୍ଟାଚୁ ହେଇ ଦେଖ ମାନେ ଆମେ ଭାବିବା ଯେ ଗୋଟେ ଫୁଲ ଟାଇପ୍ର ବଟ୍ ତାର ଅଲଗା ଟାଇପ୍ର ସବୁ ଥାଏ ଏଇଟା କି ଗଛ ଦେଖନ୍ତୁ ଏଇଟା ନ୍ୟାଚୁରାଲି ଏଇଟା ଦେଖନ୍ତୁ ବହୁତ ବଢ଼ିଆ ତ এইଠୁ ଏମତି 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 ତାର ଏମତି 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 ହେଇକି ଏମତି ଆସିଛି ବଂଶାନୁକ୍ରମ ଏମିତି ରାଉଣ୍ଡ ବୁଲିଛି ତାପରେ ଏମତି ଆସିଛି ପୁରା ହେଇତ ଏଇ ଦେଖନ୍ତୁ ଏଠି ବି ବଡ଼ ବଡ଼ ପତ୍ର ପଡ଼ିଛି ଏଇ ଦେଖନ୍ତୁ ଏ ଗଛର ନାଁ କିଏ କହିପାରିବେ କ'ଣ କହିପାରିବେ ଏ ଗଛର ନାଁ କି ଏଇ ସୋ ଗଛର ନାଁ କ'ଣ କହିପାରିବେ ମୋତେ କମେଣ୍ଟ ମାଧ୍ୟମରେ ଯଦି ଜଣେଇବେ ସୋ ବେଟର୍ ବହୁତ ତାରିଫ ଏଇ ଗଛର ନାଁ ମୁଁ ଆଜି ଜାଣିନି ଫାର୍ଷ୍ଟ ଥିଙ୍ଗ ଏବେ ଜାଣିଛି ଦେଖନ୍ତୁ ଏଇଟା ଗୋଟେ ଛୋଟଟେ କଅଁଳିଆ ଗଛ ହେଇଛି ଏଇଟା ବି ଏମିତିକା ହେଇଛି କେମିତି ବଡ଼ ସାଇଜ୍ରେ ବହୁତ ସାଇଜ୍ ବଢ଼ିଆ ସାଇଜ୍ରେ ହେଇଛି ଏଇଟା ଦେଖନ୍ତୁ ଏଇଟା ମୁଁ ନର୍ମାଲି ଆପଣଙ୍କୁ ଦେଖାଉଛି ଏଇଠୁ ଷ୍ଟାର୍ଟ ଏଇଠି पूरा माने स्टेयरकेस टाइप बहुत बढ़िया अच्छी काइंडली जनातु आम जापर जे बहुत कहीं तो जापर ना एक्चुअली यहाँ कौ गछ बोलिका